ମୁହଁରେ କଳା ଦାଗ ଅଛି କି? ଯଦି ଅଛି ତାହେଲେ ଏ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ କି ଆପଣଙ୍କ ପାଖରେ ତ ନିଶ୍ଚିତ ଏଲୋଭେରା ଗଛ ଥିବ। ଯଦି ଗଛ ନାହିଁ ଆପଣ ପତଞ୍ଜଳିର ଏଲୋଭେରା ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଏଲୋଭେରା ଗଛ ଥାଏ ତାହେଲେ ଭଲ ହେବ। କ'ଣ କରିବେ, ଆପଣ ଏଲୋଭେରା ଗଛକୁ ଆଣନ୍ତୁ, ପାଖୁଡ଼ା ଗୋଟେ ଆଣନ୍ତୁ, ଆଉ ତାକୁ ଉପରୁ ଆରାମସେ ନା କାଟି ଦେଇ ତା ଜେଲ୍ ବାହାର କରନ୍ତୁ। ଆଉ ଜେଲ୍କୁ ବାହାର କରି ଗୋଟେ ବଲ୍ରେ ସାଇଡ଼୍ରେ ରଖନ୍ତୁ। ତାପରେ ଗୋଟେ ଲେମ୍ବୁରୁ ଅଦା ଚିପୁଡ଼ି ସେ ଏଲୋଭେରା ଜେଲ୍ରେ ମିଶାନ୍ତୁ। ଆଉ ତାକୁ ସକାଳୁ ଉଠିବା ପରେ ଆଉ ରାତିରେ ଶୋଇବା ପୂର୍ବରୁ ମୁହଁରେ ଭଲସେ 5ରୁ 6 ମିନିଟ୍ ମସାଜ କରନ୍ତୁ। ମସାଜ କରିସାରିଲା ପରେ ନର୍ମାଲ୍ ୱାଟର୍ରେ ଧୋଇ ନିଅନ୍ତୁ। ଏହାକୁ ଆପଣ ସପ୍ତାହରେ 2ରୁ 3 ଦିନ ନିଶ୍ଚିନ୍ତ ଟ୍ରାଏଲ୍ କରନ୍ତୁ, ଯାହାଫଳରେ ଆପଣ ଦେଖିପାରିବେ ଆପଣଙ୍କର 15ରୁ 30 ଦିନ ମଧ୍ୟରେ ଯେତେ ସବୁ ମୁହଁରେ କଳା ଦାଗ ଥିବ ଲିଭିଯିବ। ରହୁଛି ଗୁଡ୍ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ଘରେ ପହଞ୍ଚି ପାରିବ। ଆଉ ଘଣ୍ଟି ବଟନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ସହିତ ଯୋଡ଼ି ରହୁଛନ୍ତି ତାହେଲେ ମୁଁ ସଣ୍ଡେକୁ ସଣ୍ଡେ ଗୋଟେ ଭଲ ଲଭ୍ ଷ୍ଟୋରି ଏକ୍ସଟ୍ରା ଭିଡ଼ିଓ ବନେଇ ଆପଣଙ୍କ ପାଖକୁ ନେଇ ଆସିବି ପ୍ରତ୍ୟେକ ରବିବାର ଦିନ 12ଟାରେ।